ଚିଲିକାର ସାତପଡ଼ା ପାଖାପାଖି ଗମ୍ଭାରି ଗ୍ରାମରେ ମା' ଦୁଆରଶୁଣୀଙ୍କ ରଜଯାତ୍ରା ଏଇ ଚକ୍ରତଙ୍କ ମଞ୍ଚ ଏରିଆ ଅତି ସୁନ୍ଦର ଏରିଆ ଆମର ବିଜେନ ଖଳନାୟକ ଅଭିନୟ ପାଡ଼ି ଯାଉଛନ୍ତି ଯାଇନୁ କାଲିଠାରୁ ଯାତ୍ରା ଆରମ୍ଭ କରିଛୁ 13, 14, 15 ତିନି ଦିନ ପାଇଁ ଆସିଛୁ ଆଜ୍ଞା କ'ଣ ମନା କରିଛନ୍ତି ସବୁଲ ଆଉ ରଜଯାତ୍ରା କରୁଛନ୍ତି ରଜଯାତ୍ରା କରିବା କେମିତି ଉପଲବ୍ଧି କରୁଛ କେମିତି କ'ଣ ମାନେ ଅନୁଭୂତି କ'ଣ ରଜଯାତ୍ରା ଗୋଟେ ନିଆର ଅନୁଭୂତି ଆଉ ଅନୁଭୂତି କ'ଣ ତାପରେ ଏ ଜାଗାରେ ଆସିକି ଯେଉଁ ଯାତ୍ରା ରଜରେ ଘରେ ରହିଥିଲେ ବର୍ତ୍ତମାନ ଛୁଆପିଲାଙ୍କ ସହିତ ମସ୍ତି ଚାଲିଥାନ୍ତା ଭଲ ମଜା ହେଉଥାନ୍ତା ତେଣୁ ଯଦି ସେଟା ହେଇପାରୁନି ଇଏ ଗୋଟେ ଅଲଗା ମଜା ହେଉଛି ଆଉ କ'ଣ ଚିଲିକା ପାଖରେ ପଡ଼ିଯିବ କେମିତି କ'ଣ ଲାଗୁଛି ପରିବେଶ ପରିବେଶ ବହୁତ ବଢ଼ିଆ ଲାଗୁଛି ହାୱା ତ ବହୁତ ବଢ଼ିଆ ହାୱା ଦେଉଛି ଚୁଙ୍ଗୁଡ଼ି କଙ୍କଡ଼ା ଫେମସ୍ ଆଉ ଆଜି ତ ଆମର ମେସ୍ରେ ଚୁଙ୍ଗୁଡ଼ି ହେଇଥିଲା କଙ୍କଡ଼ା ହେଇଥିଲା ଆଉ ଗୋଟେ ସେ ଯୋଉ ଆଣିଥିଲେ ଆଉ ଗୋଟେ କ'ଣ ମାଛ ଗୋଟେ ମାଛ ଭଲ ଆଜି ଖାଇବା ବହୁତ ବଢ଼ିଆ ହେଇଥିଲା ଆଚ୍ଛା ଆଚ୍ଛା ତମେ କେତେ କେତେ ଚିଙ୍ଗୁଡ଼ି ଖାଇଛ ଚିଙ୍ଗୁଡ଼ି ହାରାଡ଼ି ମୋତେ ଆଉ 20 ଖଣ୍ଡେ ଚିଙ୍ଗୁଡ଼ି ଦେଇଛି 20 ଖଣ୍ଡେ ଚିଙ୍ଗୁଡ଼ି ଦେଲି ହଁ 20-25 ଚିଙ୍ଗୁଡ଼ି ଚିଙ୍ଗୁଡ଼ିଟା ମାଛରେ ଯାଏ ନା ପୋକରେ ଯାଏ ଚିଙ୍ଗୁଡ଼ି ଗୋଟେ ପୋକ ଆଜ୍ଞା ପୋକଟା ତମେ ସେ ପୋକ ଚାଇନା ଭଳିଆ ପୋକ ଖାଇ ହଜମ କରିପାରୁଛ ସେ କଞ୍ଚା ଖାଉଛନ୍ତି ଆମେ ସିଝେଇକି ଖାଉଛୁ ଆଉ ଆମେ ମଣିଷ ଯେଝା ଧର୍ମର ଅଛନ୍ତି ଆଉ ଆଚ୍ଛା ଏମିତିଆ କଥା ଆଉ ଚିଙ୍ଗୁଡ଼ି ଯେଉଁ କହନ୍ତି କଙ୍କଡ଼ା ଚିଙ୍ଗୁଡ଼ି ଯାହା ବି ହଉ ଚିଲିକା କଙ୍କଡ଼ା ଚିଲିକା ଚିଙ୍ଗୁଡ଼ି ଗୋଟେ ଅଲଗା ଟେଷ୍ଟ ଥାଏ ତେଣୁ ଆପଣ କିଛି ସେଇଟା ଅନୁଭବ କରିଛନ୍ତି କି ଦହିଟାକୁ ଖାଇଲେ ଯେମିତି ଲାଗେ ଚିଲିକା କଙ୍କଡ଼ାଟା ଆଉ ଆମ ଦେଶୀ କଙ୍କଡ଼ାଟା ଠିକ୍ ସେମିତି ଆଉ କ୍ଷୀର ଦହି ଆଉ ଚିଙ୍ଗୁଡ଼ି କଙ୍କଡ଼ା ଚିଲିକା ଚିଙ୍ଗୁଡ଼ି କଙ୍କଡ଼ା ସାଙ୍ଗେ ସମାନ ହେଲା କ୍ଷୀରଟା ମିଠା ଲାଗେ ଦହିଟା ଆଉ ଇଏ ଚିଲିକା କଙ୍କଡ଼ା ଲୁଣିଆ କଙ୍କଡ଼ା ହଁ ଆଉ ସେ ଫରକଟା କଥା କହୁଛି ତମେ ତାକୁ କ୍ଷୀର ଆଉ ଲୁଣି ସାଙ୍ଗେ ଲୁଣି ମାଛ ଟେଷ୍ଟ କ'ଣ କରିବ ନା ଲୁଣି ମାଛ ଟେଷ୍ଟ ମାଛ ନା କିନ୍ତୁ ପ୍ରାୟ ଲୋକଙ୍କର ପସନ୍ଦ ମିଠା ମାଛ ଦେଶୀ ପୋଖରୀ ମାଛ ଖାଆନ୍ତି ଆଉ ଆର ବର୍ଷ କେଉଁ ଯାତ୍ରା ପାଟିକି ଯାଉଛନ୍ତି ଆର ବର୍ଷ ଦୁର୍ଗା ମନ୍ଦିର ଦୁର୍ଗା ମନ୍ଦିର ଆଜ୍ଞା ଦୁର୍ଗା ମନ୍ଦିର ଷ୍ଟାର କାଷ୍ଟ ଭଲ ହେଇଛି ବହୁତ ବଢ଼ିଆ ଓଡ଼ିଶାର ନାମିଟା ବି କଳାକାରମାନେ ବନେଇକି ସେଟା ହେଇଛି ଯାତ୍ରା ପାଟିରେ କିଏ ସବୁ ଯାଉଛନ୍ତି ଆମର ତ ଲକ୍ଷ୍ମୀନ୍ଦ୍ର ରାୟ ଅଛନ୍ତି ଅଶୋକ ରାଉତ ଅଛନ୍ତି ଋଷିକେଶ ଅଛନ୍ତି ରୁଦ୍ର ଭାଇ ଅଛନ୍ତି ଆଉ ମାମା ହିରୋଇନ୍ ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି କମେଡ଼ି
ଜୀବନରେ ଅଛି, ଜୀବନ ଚଲିବା ଅଛନ୍ତି, ଜୀବନରେ ଅଛନ୍ତି, ଆଉ ବହୁତ ଯାତ୍ରା ସବୁ ପୁରୁଣା କଳା ସାଉଣ୍ଡ ତାପରେ ଏକ ନମ୍ବର ସାଉଣ୍ଡ ହବ ଚକୋଲେଟ୍ ରଙ୍ଗମଞ୍ଚରେ ଯିଏ ଅଛନ୍ତି ଟୁନା ଭାଇ ସିଏ ବି ଆସୁଛନ୍ତି, ଏକ ନମ୍ବର ସାଉଣ୍ଡ। ଆଚ୍ଛା, ଆଉ ଲାଇଟ୍ ବି ବହୁତ ବଢ଼ିଆ, ଖୁବ୍ ସୁନ୍ଦର ମାରଣା ଭାଇ ଯିଏ ଚକୋଲେଟ୍ରେ ଅଛନ୍ତି। ଆଜ୍ଞା, ଆଚ୍ଛା ଆଚ୍ଛା, ତାହେଲେ ଏ ବର୍ଷ ଆସନ୍ତା ପାଇଁ ଭଲ ପ୍ରସ୍ତୁତି ଚାଲିଛି, ବହୁତ ଦ୍ରୁତ ପ୍ରସ୍ତୁତି, ଧନ୍ୟବାଦ। ନିଆରା ଢଙ୍ଗରେ ନିଆରା ରୂପରେ ଦୁର୍ଗା ମନ୍ଦିର। ଆଚ୍ଛା ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ସୁନ୍ଦର ମେଲୋଡ଼ି ରେକର୍ଡ଼ିଆ, ବହୁତ ବଢ଼ିଆ ହବ। ମାଲିକଟା ଦିଲଦାର ମାଲିକଟା, ହୃଦୟବାନ ମାଲିକଟା, ଆଉ ଠିକ୍ ଅଛି, ଯାହାର ମନ ଯେମିତି ତା ପ୍ରଭୁ ସେମିତି। ଆଉ ଆପଣ ଯେତିକି ପଇସା କଣ୍ଡିସନ ହେଇଥିଲା ସବୁ ପଇସା ପାଇସାରିଛନ୍ତି ଆଡ଼ଭାନ୍ସ ଆକାର? ଆଡ଼ଭାନ୍ସ ମୋର ଯାହା କଣ୍ଡିସନ ଥିଲା, ଭଲ ପଇସା ଦେଉଛନ୍ତି ମାଲିକ, ବଢ଼ିଆ ବଢ଼ିଆ ପଇସା ଦେଉଛନ୍ତି। ଆଚ୍ଛା, ଆଉ ଯେ ଆମ ସେଠି ମ୍ୟାନେଜର ଅଛନ୍ତି, ପରିଚାଳକ ଅଛନ୍ତି ଦୀପକ ବାବୁ, ଦୀପକ ବାବୁ ହୁଅନ୍ତୁ, ତାଙ୍କ ସହଯୋଗୀ ଆମର ଗୌତମ ଭାଇ, ଗୌତମ ବାବୁ ଅଛନ୍ତି, ହଁ, ତ ଦୁଇଜଣ ତ ବହୁତ ବଢ଼ିଆ ୟଙ୍ଗରେ ଦୀପକ ବାବୁ ରହିଲେ, ଆଉ ଗୌତମ ବାବୁ ତ କ୍ୟାମ୍ପ ଫ୍ୟାମ୍ପ ସବୁ କରୁଛନ୍ତି, ଗୌତମ ଭାଇ ତ ମୋ ଜାଣିବାରେ ସେଠି ଚାଣକ୍ୟ, ତାଙ୍କ ସହିତ ବାଣେଶ୍ୱରରେ ଥିଲି, ଜାଣିଛି। ଆଚ୍ଛା, ଚକୋଲେଟ୍ ରଙ୍ଗମଞ୍ଚର ଏଇ କ୍ୟାମ୍ପଟା ଲାଷ୍ଟ କ୍ୟାମ୍ପ, ଏଇଟା ଲାଷ୍ଟ କ୍ୟାମ୍ପ, ଆଉ କିଛି ପଇସା ପତ୍ର ସବୁ ପାଇସାରିଛନ୍ତି? ହଁ ଆଜ୍ଞା, ହଁ। ଆଚ୍ଛା, ତାହେଲେ ଆଉ ଦୁଇ ଦିନ ଯାତ୍ରା କରିକି ଆପଣମାନେ ଘରକୁ ଯିବେ? ଆଜ୍ଞା, ନାଇଁ ମୋର ତ କାଲି ଲାଷ୍ଟ, ହଁ ଲାଷ୍ଟ ଡେଟ୍। କେବେ ରିହର୍ସାଲ୍ରେ ଯୋଗ ଦେବେ ଦୁର୍ଗା ମନ୍ଦିରରେ? 20 ମଙ୍ଗଳବାର ରଥଯାତ୍ରା। ଆଚ୍ଛା, ଆପଣମାନେ ତ ନ୍ୟୁ କମର୍, ଯାହା ବି ହେଲେ ଯାତ୍ରାରେ 4-5 ବର୍ଷ ରହିଲେ ବି ନ୍ୟୁ କମର୍ କ'ଣ ଯିବେ ନା, ଆଉ ପୁରୁଣା କ'ଣ ଯିବେ? ଭଙ୍ଗା ସିଲେଟର କ'ଣ ପାଠ କରୁଥିଲେ? ନାଇଁ, ତାପରେ ଯାଇଥିଲି, ତାପରେ ଯାଇଥିଲି। ଆଜ୍ଞା, ସେତେବେଳେ ସାଣି ମାଷ୍ଟର ଥିଲେ ଫକୀର ସାଣି? ନାଇଁ, ବୁଢ଼ା ନଥିଲେ, ବୁଢ଼ା ଚାଲିଯିବାର 2nd ବର୍ଷ କି 3rd ବର୍ଷ ଏମିତି କ'ଣ ହବ, ପ୍ରମୋଦ ବାବୁ ଉଠିଲେ ତ? ଆଜ୍ଞା ଆଜ୍ଞା, ନୂଆ ନୂଆ ଅନୁଷ୍ଠାନରେ, ନୂଆ ନୂଆ ସମ୍ବିଧାନରେ, ନୂଆ ନୂଆ ନୀତି ନିୟମରେ ଚାଲିଛନ୍ତି। ଆଜ୍ଞା, ଧନ୍ୟବାଦ। ତେଣୁ ଆପଣଙ୍କୁ ଲୋକଟେ ଦରକାର, ଆମକୁ ପଇସା ଦରକାର, ତେଣୁ ଆପଣଙ୍କର ଆମେ କାମ କଲେ ଆମକୁ ଖୁସି ହେଲା, ତେଣୁ ଆପଣ ଯେଉଁ ଟାଇପ୍ର ଆମକୁ ଯେମିତି ନଚେଇ କରିବାକୁ ସେମିତି ନାଚିବୁ। ଇଏ ହେଲା ଆମର ଯୁବ ଖଳନାୟକ ଚଗୁଲ ବାବୁ, ମତ ଏରିଆର, ଆମର ସୁବାସ ଭାଇଙ୍କ ଗାଁ ପାଖର, ଆମର ନଳଗହିରା ପଞ୍ଚାୟତ, ନଳଗହିରା ପଞ୍ଚାୟତ, ହଁ ଚାନ୍ଦବାଲି ବ୍ଲକ। ଆଉ ଆପଣମାନେ ଆମକୁ ଦେଖି ଜାଣିପାରୁଥିବେ, ଚଗୁଲ ବାବୁ ଜଣେ ଭଲ ଦକ୍ଷ ଆର୍ଟିଷ୍ଟ, ଆଉ ସୁନ୍ଦର ଚେହେରାଟେ, ଆଉ ହାଇଟ୍ ବି ସେମିତି ଅଛି, ଭଲ ଅଭିନୟ। ହଉ, ଧନ୍ୟବାଦ, ନମସ୍କାର, ନମସ୍କାର।